ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ଜଣେ ଆମର ଆସିଛନ୍ତି, ଆମର ଭାଇ ଜଣେ ଆସିଛନ୍ତି, ଆମ ଭିଣେଇ ହେବେ। ଆଉ ସେ ପୁରୁଣା ବାଲେଶ୍ୱର ଆସିଛନ୍ତି। ଭାଇ ଏଟା କେତେ ବର୍ଷ ହେଲା କାମ କଲେଣି ଟିକେ କୁହନ୍ତୁ। ମୁଁ ମିନିମମ୍ ହେଉଛୁ 30 ବର୍ଷ ପାଖାପାଖି 30 ବର୍ଷ କାମ କଲେଣି। ହଁ, ସାନ ଭଉଣୀ। ହଉ, ମାଟି ଆରିକା ସବୁ ମିଳୁଛି। ହଁ, ମାଟି କିଣିକି ତିଆରି କରାହେଉଛୁ। ହଉ, କ'ଣ ସବୁ ଫାଇଦା ମିଳୁଛି ଏ କାମର କୁହନ୍ତୁ ଟିକେ। ଫାଇଦା ଦେଖୁଛନ୍ତି ସବୁ। ଫାଇଦା ବହୁତ ଫାଇଦା। ଯେତେ ଏ କାମର ହେଉଛି, ଯେତେ ପରିଶ୍ରମ କରିବ ସେତେ ହେଉଛି ସେତେ ପଇସା। ଆଉ ପରିଶ୍ରମ ହବ ସେତେ ସେତେ ପଇସା। ଆଉ ଏ ପରିଶ୍ରମ ସହିତ ସ୍ତ୍ରୀ ଲୋକଙ୍କର, ଛୁଆ ପିଲାର, ବାପା ମାଙ୍କର ଆଶୀର୍ବାଦ ନହେଲେ ପଇସାର ମୂଲ୍ୟ କିଛି ରହିପାରିବନି। ତାଙ୍କ ସହିତ ଆମର ସମସ୍ତେ ମିଳିମିଶି କାମ କରିବା ଦରକାର ଭାଇ କହିବାର ମାନେ ଏକା ଜଣେ ଲୋକ କରିପାରିବ ନାହିଁ। ସମସ୍ତେ ପରିବାର ସାରା କାମ କରତେ ପଡିବ। ସେଇଆ ତ? ସେଇଆ। ଆଉ ମାସକୁ କେତେ ଟଙ୍କା ରୋଜଗାର କରୁଛନ୍ତି ଭାଇ ଏଇଠି କହିବେ। ମାସକୁ ମିନିମମ୍ 15 ଦିନର ଯଦି ଆମେ 20,000 ଧରିନିଅ, 15 ଦିନ ହେଲେ 40,000 ପାଖାପାଖି ମାସ। ମାସର 40,000। 40,000। ଶୁଣିଲେ ତ ଓଡ଼ିଶାବାସୀ, ଆପଣ ମାନେ ବାহিରକୁ ଯାଉଛନ୍ତି। ଭାଇଙ୍କ ପାଖରୁ ଶୁଣିଲେ ତ? ବାହାରକୁ ଯିବାର ନାହିଁ, ବାହାରକୁ ଯିବା ଦରକାର ନାହିଁ। ସବୁବେଳେ କହୁଛି ନିଜେ କୌଳିକ ଜିନିଷ ଯେ କାମ ହଉ, ନିଜ କୌଳିକ ଜିନିଷ ନିଜେ ହିଁ କର। ତାପରେ ଦେଖିବ ଯାଇକି ଯେ କେମିତି ଇନକମ୍ ଅଛି। ଆଚ୍ଛା ଆଚ୍ଛା। ରହିଲା ଆଜ୍ଞା, ଜୟ ଜଗନ୍ନାଥ।